ସମୟ, ସମୟ ଏକ କଥା ଯାହା ସମସ୍ତଙ୍କ ପାଖରେ ଅଛି, କାହା ପାଖରେ ବି ନାହିଁ। ଆଜି ସମୟ ପାଇଁ ସମସ୍ତେ ବ୍ୟସ୍ତ। ମୋତେ ସମୟ ନାହିଁ। ଟିକେ ଟିକେ କଥାରେ ଆମେ କହୁଛେ ଯେ ମୋତେ ସମୟ ନାହିଁ। ବାସ୍ତବିକ ମୋତେ ଯଦି ସମୟ ଥାନ୍ତା, ମୁଁ ଏ କାମଟା କରିନେଇଥାନ୍ତି। କ'ଣ କରିବି ମା, ମୋତେ ତ ସମୟ ନାହିଁ। ବାବା, ଆପଣ ଏଇ କାମଟା କରିନିଅନ୍ତୁ। ବା ସ୍ତ୍ରୀ ସ୍ୱାମୀ ପାଖରେ ସମୟ ନାହିଁ, ସ୍ୱାମୀ ପାଖରେ ସ୍ତ୍ରୀର ବି ସମୟ ନାହିଁ, କାହା ପାଖରେ କାହାର ସମୟ ନାହିଁ। ସମସ୍ତେ ଯେମିତି ବ୍ୟସ୍ତ ବିବ୍ରତ। ଗାଡ଼ି ଚାଲିଛି ଅନବରତ, ଗାଡ଼ି ଚାଲିଛି ଅନବରତ, ଗହଳି ଚାଲି ଜମିଛି, ସମସ୍ତେ ବ୍ୟସ୍ତ, ସମସ୍ତେ ବିବ୍ରତ। ହେଲେ ବନ୍ଧୁ, ସମୟ ନାହିଁ, ଏହା ତ ସତ୍ୟ। କିନ୍ତୁ ସେ ସମୟ ଭିତରେ କାହିଁକି ଆମେ ହାରି ଯାଉଛେ? ପ୍ରତି ମୁହୂର୍ତ୍ତରେ ଯଦି ଗୋଟେ ସଦୁପଯୋଗ କରିବେ ଆପଣ ସମୟଟିକୁ, ଆପଣ ଦେଖିବେ ଆପଣ ନିଶ୍ଚିତ ଭାବରେ ଶୀର୍ଷତମ ସ୍ଥାନରେ ପହଞ୍ଚି ପାରିବେ। କିନ୍ତୁ ସମୟର ଅପଯୋଗ କଲେ, ଅପବ୍ୟୟ କଲେ, ଆପଣଙ୍କ ପାଇଁ ସେ ଦିନ ଆଉ ଆସିବ। କାଲି କଥା ଆଜିକେ ନାହିଁ, ଆଜି କଥା ଏଇ ମୁହୂର୍ତ୍ତକୁ ନାହିଁ। ତେଣୁ କବୀର ଦାସଙ୍କର ଏକ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି। ସେ କହିଥିଲେ, "जो काल करना चाहिए तो आज करो, जो आज करना चाहिए तो अभी शुरू करो, ये दुनिया बिगड़ जाएगा।" मतलब जो କାଲି କରିବାକୁ ଚାହୁଁଛନ୍ତି, ତାହା ଆଜି ହିଁ କରନ୍ତୁ। ଯାହା ଆଜି ହିଁ କରିବାକୁ ଚାହୁଁଛନ୍ତି, ତାହା ବର୍ତ୍ତମାନ ଠାରୁ ଆରମ୍ଭ କରନ୍ତୁ। କାହିଁକି? କିଏ ଦେଖିଛି କାଲି? କିଏ କହିବ କାଲିର କଥା? କିଏ କହିବ ଆଜିର କଥା? ବର୍ତ୍ତମାନ ଆପଣ ବଞ୍ଚିଛନ୍ତି, ଯାହା କରିବା କଥା ଆପଣ ବର୍ତ୍ତମାନ ହିଁ କରନ୍ତୁ। ଭାବି ଭାବି ରାବଣ ଯେପରି ସ୍ୱର୍ଗକୁ ନିଶୁଣି କରିବି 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 ମରିଗଲା ପଛେ ରାବଣ, କିନ୍ତୁ ସ୍ୱର୍ଗକୁ ନିଶୁଣି କରିପାରିଲାନି। ତା କାରଣ କ'ଣ? ତାର କାରଣ ହେଉଛି ସେ କେବଳ ଭାବିଲା। ଜଣେ ଭାବିବ ଯେ ମୁଁ କୋଟିପତି ହେଇଯିବି, ଜଣେ ଭାବିବ ମୁଁ ରାତି ରାତି ସ୍ୱପ୍ନ ଦେଖିବ ମୁଁ ବହୁତ କିଛି କରିଦେବି, କିଛି କରିପାରିବନି ସେ। ଯଦି କାର୍ଯ୍ୟ ଆରମ୍ଭ ନ କରିବେ, ତାହେଲେ କାର୍ଯ୍ୟ ଶେଷ ହେବ କେମିତି? ସମସ୍ତେ କହନ୍ତି ଯେ ମୁଁ ଘରଟା ତୋଳି ପାରୁନି। ଆରେ ଭାଇ, ତୋଳିବ କେମିତି? ତୋଳିବାଟା ଷ୍ଟାର୍ଟ କରିବା କଥା। ଅନେକ ଲୋକ କହନ୍ତି ପଇସାର ବାଧକତା। ପଇସା ହୁଏତ ମୋ ମତରେ ବାଧକତା ନୁହେଁ। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଏଣ୍ଡରେ ପହଞ୍ଚିବେ। ପ୍ରତ୍ୟେକ ଜିନିଷକୁ ଆପଣ ଦେଖିବେ, ଯଦି ଷ୍ଟାର୍ଟ କରିବେ, ନିଶ୍ଚିତ ଏଣ୍ଡରେ ପହଞ୍ଚିବେ। ଯଦି ଷ୍ଟାର୍ଟ ନ କରୁଛନ୍ତି, ତାହେଲେ ଏଣ୍ଡ ହିଁ ନାହିଁ। ତେଣୁ ଏତିକି ମୋର କଥା ଆପଣମାନଙ୍କୁ କହିବାର ଅଛି ଯେ ସମୟକୁ ସବୁବେଳେ ସଦୁପଯୋଗ କରନ୍ତୁ, ଅପବ୍ୟୟ କରନ୍ତୁ ନାହିଁ। ଗୋଟେ ଗୋଟେ ମୁହୂର୍ତ୍ତର ହିସାବ କରନ୍ତୁ। ଗୋଟେ ମୁହୂର୍ତ୍ତ ଚାଲିଗଲେ ହୁଏତ ଆପଣଙ୍କୁ ଅନେକ କିଛି ହରେଇବାକୁ ପଡ଼ିବ। ଗୋଟେ ପିଲାଟି ଯଦି ପାଠ ନ ପଢ଼ୁଛି, ବର୍ଷ ସାରା ବୁଲୁଛି, ତାହେଲେ ପରୀକ୍ଷାରେ କେମିତି ଆଶା କରିବ ଯେ ମୁଁ ଭଲ ରେଜଲ୍ଟ କରିବି? ତେଣୁ ସମୟକୁ ସଦୁପଯୋଗ କରିବା ଉଚିତ। ପ୍ରତ୍ୟେକ ସମୟର କଥାକୁ ବିଚାର କରିବା ଉଚିତ। ତେଣୁ ମଣିଷ ଆଜି ଯଦି ହାରିଯାଉଛି, ଆଜି ଯଦି ଅବାସ୍ତବ ଅବାସ୍ତବ ପଥରେ ଗତି କରୁଛି, ବିପଦଗାମୀ ହେଉଛି, ତାହା ସମୟ ଦାୟୀ ନୁହେଁ, ତା ଆମେ ଦାୟୀ। ସମୟ ତା ବାଟରେ ଠିକ୍ ଅଛି। ଭଗବାନଙ୍କ ସୁଦର୍ଶନ ଚକ୍ର ମହାଭାରତକୁ ଦେଖିଲା ଭଳି ସବୁ କରୁଛି। ବେଲାଲସନକୁ ପଚରାଗଲା ଯେ ବାସ୍ତବିକ କିଏ କାହାକୁ ମାରୁଛି? ସେ କହିଲା, ମୁଁ କିଛି ଦେଖିନି, ଗୋଟେ ଚକ୍ର ଆସୁଛି, ସମସ୍ତଙ୍କୁ ମାରି ଦେଇଯାଉଛି। ସେ ଚକ୍ର କିଏ? ସେ ଚକ୍ର ହେଉଛି ସମୟର ପ୍ରତୀକ। ତେଣୁ ସମୟ ଘୁରୁଛି, ତା ଭିତରେ ଆମେ ବି ଘୁରିବା ଦରକାର। ଆମେ ଘୁରି ଘୁରି ଆମର ଯେଉଁ ଶୀର୍ଷସ୍ତମ ସ୍ଥାନ ଅଛି, ଆମେ କେମିତି ପହଞ୍ଚି ପାରିବା, ତାର ପ୍ଲାନିଂ କରିବା ଦରକାର। ଅନେକ ଲୋକ ଅଛନ୍ତି, ଜୀବନର ପ୍ଲାନିଂ କରନ୍ତି। କାଲିର କ'ଣ କାମ କରିବେ, ପ୍ଲାନିଂ ବସିକି କରନ୍ତି। ଅନେକ ଲୋକ ଅଛନ୍ତି, ବିନା ପ୍ଲାନିଂରେ କାମ କରନ୍ତି, ଯାହାଫଳରେ ସେମାନେ ହାରିଯାଆନ୍ତି। ଆଉ ଯେଉଁମାନେ ପ୍ଲାନିଂରେ କାମ କରନ୍ତି, ସେମାନେ ଜିତିଯାଆନ୍ତି। ତେଣୁ ହେ ବନ୍ଧୁ, ପ୍ରତ୍ୟେକ କାମଟିକୁ ଆପଣମାନେ ପ୍ଲାନିଂ ସହକାରେ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଉନ୍ନତିର ଚରମସୀମାରେ ପହଞ୍ଚିବେ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା, ଆପଣମାନେ ମତାମତ ଦେବେ। ଜୟ ଜଗନ୍ନାଥ।